ଗାଁ ଲୋକେ ଦେମୁ ଭୁ ଜିତିଲେ ବି ଭଲ ଆର୍ ନି ଜିତିଲେ ବି ଭଲ ମା ହଁ ଆମେ ଗାଁ ଲୋକେ ଏକଚୁଆଲି ଗାଁ ଲୋକେ ଦେମୁ ଆମେ କେନ୍ ଥର ପଉଛେ ଆର୍ କେନ୍ ଥର ବି ମୁଇଁ ନି ପାଇବା ଯାଉଛେ ଫିରି ଫିରି ଆଉଛେ ଇନକେ ବେଲେ ଆସି ପଚରେ ଦେଖବ ପଛେ ପଡ଼ିଛେ ଗାଁକୁ ବାବୁ ବସିନି ପଡ଼ି ବସନ୍ ବେଲେ ଗଲା ସାରା ମୋର ମାସେ କର ଗାଁ ତି ଦେଲା ଲୋକ ମନକରଟା ଦେଲେ ତ ଇ ଲୋକ ବି ଖିସା ଖୁସି ଲାଗ୍ବା କି ନି ମୁଁ ଭତ୍ତା ନି ପାଇଲେ ଯାଏସି ବେକେ ବୋଲି ବେକେ ଗଲେ ନି ପାଏ ଦଉଛ ବୋଲିକରି ସେ ନିକା ଘର ବଖରେ ବଖରେ ଦେଲେ ଦିନେ ହେଲେ ଭୋଗ କରୁ ଆର ମୋର ତୁ ଏନ୍ତା ନି ସେ ଘର ତ ନି ଆଇବା ହଁ ଘର ଦ୍ୱାର କିଛି ନି ଆଇବା ବୋଲେ ଅସୁବିଧା ଦେଖ ଶାଢ଼ୀ ପଟା ମାନେ ଗାଁକେ ଗାଁ ବାଟୁଛନ୍ ଭତ୍ତା ବାଲେକୁ ଶାଢ଼ୀ ପଟା ବି ନାଇଁ ହଁ ସେଟା କିଏ ଖାଇଦଉଛେ କି କାଁ କରୁଛେ ଯେ ଭଗବାନ କମଲ ମାନେ ଦଉଛନ୍ ଶାଢ଼ୀ ମାନେ ଦଉଛନ୍ ଖାଇବାର୍କେ ଦଉଛନ୍ ବୁଢ଼ା ବୁଢ଼ୀ ଲୋକ ତ କିଛି ନି ପାଇଲୁ ହଁ ବୁଢ଼ା ବୁଢ଼ୀ ଲୋକ ପାଉଛୁ ଗାଁ ଭତ୍ତା ଗୋଟେ ଖାଲି ସୁବିଧା ହେଇଛେ ନି ହେଲେ ଆର୍ କିଛି ସୁବିଧା ଅଟୁନି ଅଟୁ ଧରଣେକେ ଦେଲା ତ ଆର୍ ଝରେ ଆଶା କରିଥିବା ନ ନି ଅଟୁ କି ଅଟୁ ସଂସାରକେ ଦଉଛେ ବୋଲିକରି ଜଣେକେ ଦେବାର ଜଣେକେ ନି ଦେବା ବେଲେ ଗୋଟେ ଦୁଃଖମନ ନେଇ ସିଙ୍ଗେ ଇଟା 500 ଲେଖାଁ ଦଉଛେ କାମକେ ଅଟବା ହେଟା ବୁଆ ଉଧାର ବେଡ଼ ଖାଇଥିସୁ ଭତ୍ତା ଆଣିଲେ ଦେଇ ଦଉଛୁ ଆର୍ କେନ୍ତା କରବୁ ଦେଇ ଥାକ ମା ଭତ୍ତା ପାଇଲେ ଦେମି ବୋଲୁଛୁ ସବୁ ଅସୁବିଧା ଅଛେ କେନ୍ ସୁବିଧା ନିନ ଆମେ ସରପଞ୍ଚ ଆମର ଗାଁ ତି ହଉ ସୁବିଧା ଦେଖମୁ ହେବା ବଛରେ ଦେଖ 5 ବଛର କଥା ଗାଁର ସୁବିଧା କି ଅସୁବିଧା ଯେତ୍କେ ଆମେ ଫେର କହିପାରମୁ ଯେ କେନ୍ତା ହେଲା ଡଙ୍ଗାଘାଟକେ ଦେନୁ ସରପଞ୍ଚ କନୁ ଜିରାଟ ମାଲକେ ଦେନୁ ସରପଞ୍ଚ କନୁ କାଣା ଆମକେ ସୁବିଧା କରିଦେଲେ ତମେ କାଣା ସୁବିଧା କରିଦେଲ ଗୋ ବୋଲି କାଲକେ ଆମର ଗାଁ ଲୋକେ କହିପାରମୁ ଆମେ ଆଉ ଗୋଟେ ଗାଁକେ ତ ଯାଇକିରି କହିନି ପାରୁ ଛୁଆ ଗୋଟେ ପାଠ ପଢ଼ିଲା ଧର କଥାକେ ଦସ୍କତ ଗୋଟେ ଯା ଆଣବୁ ବୋଲବା ସେ ଦସ୍କତ ଯିମୁ ଯେ ଆଜି ନି ହୁଏ କାଲକେ ଆଇବୁ ବୋଲବା କାଲକେ ଯିମୁ ନି ହୁଏ ବୋଲବା ଫେର ଫିରି ଆମୁ କେତେ ଥର ଗଲୁନ ସୁବିଧା କରିଦଉଛେ ସେ ଯେନ୍ ସୁବିଧା ଯିଏ କରବା ସେ ସୁବିଧା ଥି ଆମେ ସେତାକେ ଦେମୁ ଘିନା ବିଜିନା କରସନ୍ ହଁ ଘିନା ବିଜିନା କରସନ୍ ଟଙ୍କା ଦେସନ୍ ଆର୍ ଘିନସନ୍ କେତେ ଟଙ୍କା ଦଉଥିବେ ଯେ ଟଙ୍କା ଛିନି କରୁଛ ଭୋଟ ଘିନି ନଉଛନ୍ ହେଥିର୍ଲାଗି ତ ଜିତି ନି ପାର୍ବା କର ଆଜ୍ଞା ଘରେ ନି ଜିତି ଥିତେ ନି ତ ଜିତି ପାରିଲେ ହେନ୍ତା ବିକ୍ରୟ ହେଲା ଯେ ନେଇ ସେ କେଁ ହେଥିର୍ଲାଗି ଆମେ ଗାଁକେ ଦେମୁନ ଭୋଟ ଇ ପରୁ ସେ ପରା ସେମାନେ ଜିତୁନ୍ ଆର୍ ନି ଜିତୁନ୍ ଆମେ ଗାଁଥି ଏକା ଭୋଟ ଦେମୁ ଆମର ଗାଁର ସରପଞ୍ଚ କରମୁ କାଁ ବୋଲୁଛ ଯେ କହ।